ପଞ୍ଚାୟତ ନିର୍ବାଚନ ପାଇଁ ଗାଁ ଗାଁରେ ରାଜନୈତିକ ମାହାଲ, ଗାଁ ଗାଁରେ ବୁଲି ଭୋଟ ଭିକ୍ଷା କରୁଛନ୍ତି ପ୍ରାର୍ଥୀ। ଏମିତି ବି ପ୍ରାର୍ଥୀ ଆସୁଛନ୍ତି କିଏ 70-71 ବର୍ଷରେ ପ୍ରାର୍ଥୀ ଭାବରେ ଉଭା ହୋଇଛନ୍ତି ଏବଂ ରାଜନୈତିକ ମଇଦାନରେ ଆସି ଭୋଟ ଭିକ୍ଷା କରୁଛନ୍ତି, ଏବଂ କିଛି ଶିକ୍ଷିତ ଯୁବକ ମଧ୍ୟ ଆସୁଛନ୍ତି ରାଜନୀତିକୁ। ଇଏ ମଧ୍ୟ ବେଶ ଚର୍ଚ୍ଚା ବହନ କରିଛି ଏଥର ପଞ୍ଚାୟତ ନିର୍ବାଚନ ପାଇଁ। ଏବଂ ଆମେ ଯେଉଁ ଆଜି କଥା ହେବା, ଯେଉଁ ଅଛନ୍ତି 71 ବର୍ଷୀୟ ଜଣେ ବୃଦ୍ଧ ଯିଏକି ରାଜନୀତିକୁ ଆପଣେଇଛନ୍ତି, ଏବଂ ସେ ଜଣେ ଅବସରପ୍ରାପ୍ତ ଶିକ୍ଷକ ମଧ୍ୟ, ସାହିତ୍ୟିକ ମଧ୍ୟ, କବିତା ଲେଖନ୍ତି, ସାହିତ୍ୟରେ ସେମାନଙ୍କର ରୁଚି ରହିଛି, କିନ୍ତୁ ସେ ରାଜନୀତିକୁ ଓହ୍ଲାଇଛନ୍ତି। ଆମେ ସିଧାସଳଖ ଆଲୋଚନା କରିବ, ସେ ହେଉଛନ୍ତି ଲୋକନାଥ ମଳିକ। ସିଧାସଳଖ ଆଲୋଚନା କରିବା ଯେ ଆଜ୍ଞା, ଆପଣ ଆସିଛନ୍ତି ରାଜନୀତିକୁ, ଆପଣ ଜଣେ ସାହିତ୍ୟିକ, ଜଣେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ, କାହିଁକି ରାଜନୀତିକୁ ଓହ୍ଲାଇଲେ ବୃଦ୍ଧକାଳରେ? କେବଳ ସେବା ମନୋବୃତ୍ତି ନେଇ ରାଜନୀତି କ୍ଷେତ୍ରରେ ମୁଁ ଓହ୍ଲାଇଛି, ଏବଂ ପଣ୍ଡାଶୁଣି ଗ୍ରାମ ପଞ୍ଚାୟତର ମୁଁ ସମିତି ପ୍ରାର୍ଥୀ ଭାବରେ ଅବତୀର୍ଣ୍ଣ ହୋଇଛି। ମୋର ଏକମାତ୍ର ଲକ୍ଷ୍ୟ ଜନସାଧାରଣଙ୍କର ସେବା କରିବା, ପଞ୍ଚାୟତର ବିକାଶ ଧାରାରେ ମୁଁ ନିଜକୁ ସାମିଲ କରି ଆଉ ଯେଉଁ ଅଧୁରା ସ୍ୱପ୍ନ ରହିଯାଇଛି ବିକାଶ ଦିଗରେ, ତାକୁ ମୁଁ ସାକାର କରିବି, ଏ ପ୍ରତିଶ୍ରୁତି ମଧ୍ୟ ମୁଁ ଦେଉଛି। ଯାହା ଆମର ଥିଲେ ବିଗତ ଦିନର ସରପଞ୍ଚ, ସେ ଆମର ରିନା ମିନ୍ଧାଣୀ, ତାଙ୍କର ରହିଯାଇଥିବା ଅନ୍ୟ ଅନେକ ଅଧୁରା ସ୍ୱପ୍ନକୁ ମୁଁ ସାକାର କରିବା ପାଇଁ ଯତ୍ନ ଚେଷ୍ଟା କରିବି। ଆପଣ ଜଣେ କଳାକାର ମଧ୍ୟ, ଆପଣ ବେଶ ନାଁ କମେଇ ପାରିଥିଲେ, ଲୋକ ଆପଣଙ୍କୁ ଜାଣିଥିଲେ, ତେଣୁ କାହିଁକି ଆପଣ ଇଚ୍ଛା କଲେ ରାଜନୀତିକୁ ଆସିବେ ଏବଂ ଲୋକମାନଙ୍କ ସଂସ୍ପର୍ଶରେ ଆସିବେ, ଭୋଟ ଭିକ୍ଷା କରିବେ, ଏପରି କାହିଁକି? କ'ଣ ସେମିତି ନିର୍ଦ୍ଦିଷ୍ଟ କିଛି ଲକ୍ଷ୍ୟ ଅଛି କି ଯେ ଲୋକମାନଙ୍କର ସେଇ ଲକ୍ଷ୍ୟଟାକୁ ପୂରଣ କରିବେ ଆପଣ? ଆଜ୍ଞା, ପ୍ରତ୍ୟେକ କ୍ଷେତ୍ରରେ, କଳା କ୍ଷେତ୍ରରୁ ସାହିତ୍ୟ କ୍ଷେତ୍ର ଯାଏ, ମୁଁ ସବୁଥିରେ ପ୍ରଶଂସିତ, ଏବଂ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଗୋଟିଏ ଚନ୍ଦ୍ରରେ ମାନେ ଗୋଟିଏ ତାରାରେ ଗୋଟିଏ ଚନ୍ଦ୍ର ହେଉଛନ୍ତି ଆମର ଲୋକନାଥ ସାର କଳାକ୍ଷେତ୍ରରେ। ତେଣୁ ସେମାନେ ଚାହିଁଲେ, ସେମାନେ ଚାହୁଁଛନ୍ତି, ଯେହେତୁ ଆପଣ ଦଳିତ ବର୍ଗରୁ ଯାଉଛନ୍ତି, ତେଣୁ ଦଳିତମାନଙ୍କର ସେବା କରିବା ଏବଂ ଅନ୍ୟାନ୍ୟ ପଞ୍ଚାୟତର ବିକାଶ ଧାରାରେ ସାମିଲ ହେବା ପାଇଁ ସେମାନେ ମୋତେ ପ୍ରବର୍ତ୍ତାଇଲେ, ଏବଂ ମୁଁ ଚାହିଁଲି ଜଣେ ଉଚ୍ଚଶିକ୍ଷିତ ବ୍ୟକ୍ତି ଯେ ସମାଜ ସେବକ ଆସିଲେ ବହୁତ କିଛି ଉନ୍ନତି ହୋଇପାରିବ, ଏବଂ ସେଥିପାଇଁ ମୁଁ ମନ ବଳେଇଲି ଏ ସେବାଟା ମଧ୍ୟ ଗୋଟେ ପ୍ଲାଟଫର୍ମର ଦରକାର। ତେଣୁ ପ୍ଲାଟଫର୍ମ ଯେତେବେଳେ ମିଳିଲା, ତେଣୁ ମୁଁ ନିଶ୍ଚିତ ଭାବରେ ଆସିଲି ସେବା ମନୋବୃତ୍ତି ନେଇ। ନିଶ୍ଚିତ ଭାବରେ ଯେଉଁମାନେ ଅଛନ୍ତି ନାମମାତ୍ର ଚାଷୀ, କ୍ଷୁଦ୍ର ଚାଷୀ, ଅବହେଳିତ ଚାଷୀ ବା ଅବହେଳିତ ବର୍ଗ, ସେମାନଙ୍କର ସେବା ମୋର ଏକମାତ୍ର ଧ୍ୟେୟ ହୋଇଛି, ଏବଂ ସେମାନଙ୍କ ସେବା କରିବା ପାଇଁ ମୁଁ ରାଜନୀତି କ୍ଷେତ୍ରରେ ଏ ପରିଣତ ବୟସରେ ମଧ୍ୟ ଓହ୍ଲାଇବାକୁ ମାନେ ପଶ୍ଚାତପଦ ହୋଇନି। ତେଣୁ ସେ ଭଗବାନ କରନ୍ତୁ ସେମାନଙ୍କର ସେବା ଠିକ୍ ଭାବରେ ତାଙ୍କ ପାଖରେ ପହଞ୍ଚିବ, ମୁଁ ଏ ପ୍ରତିଶ୍ରୁତି ଦେଉଛି। ପରିଣତ ବୟସରେ ମଧ୍ୟ ସେ ସେବା କରିବା ପାଇଁ ଆଗକୁ ଆସିଛନ୍ତି, କେତେବେଳେ ସାହିତ୍ୟ ସହିତ ତ କେତେବେଳେ ସରକାରୀ ଭାବରେ ସେବା କରୁଥିଲେ, କିନ୍ତୁ ଆଜି ସିଧାସଳଖ ଭାବରେ ରାଜନୀତିକର ପାଦ ଥାପି ସେବା କରିବାକୁ ଆଗକୁ ଆସିଛନ୍ତି। ସେହିଭଳି ଆଉ ଜଣେ ମଧ୍ୟ ରହିଛନ୍ତି ଯିଏକି ଜଣେ ଚାଷୀ, ସେ ନିଶ୍ଚିତ ଭାବରେ ନୂଆ ମୁହଁ, ନୂଆ ଭାବରେ ଆସିଛନ୍ତି ରାଜନୀତିରେ, ଆପଣ ପୁରା ନୂଆ, କିନ୍ତୁ ଆପଣ କିପରି ଭାବରେ ଭାବିଲେ ଯେ ଆପଣ ନୂଆ ମୁହଁ ଆସିକି ଲୋକମାନଙ୍କର କ'ଣ ସେମିତି ପ୍ରତିଶ୍ରୁତି ଦେବେ, ଲୋକ ଆପଣଙ୍କୁ ବିଶ୍ୱାସ କରିବେ, ଭରସା କରିବେ, ଆପଣ ସରପଞ୍ଚ ଭାବେ ଜିତିକି ଯିବେ? ଇଚ୍ଛା ତ ଅଛି, ଯେହେତୁ ପଣ୍ଡାଶୁଣୀ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ଭାବରେ ମୁଁ ନାମାଙ୍କନ କରିଛି। ମୁଁ ଜଣେ ଚାଷୀ, ଚାଷୀ ମୋର ଚାଷ ମୋର ବୃତ୍ତି, ଚାଷୀ କରିବା ଚାଷ ସରପଞ୍ଚ ହେବାର ଉଦ୍ଦେଶ୍ୟ ଯେ ଯଦି ମୁଁ ସରପଞ୍ଚ ପଦବୀ ଜିତେ ଚାଷୀଙ୍କର ଦୁଃଖ ବୁଝିବି, କାହିଁକି ନା ମୁଁ ଜଣେ ଚାଷୀ, ଚାଷୀ କି ପ୍ରକାର ବର୍ତ୍ତମାନ ସମୟର ହତାଦର ବା ଦୁଃଖ ଅଭିଳାଷ ଭିତରେ ରହୁଛି ସେଟା ମୁଁ ପୁରା କରିବି। ଆଗେ ଚାଷୀଙ୍କ କଥା ବୁଝିବି, ଯେହେତୁ ମୁଁ ଜଣେ ଚାଷୀ, ଚାଷୀର ବେଦନାଟା ମୋତେ ଜଣା, ଚାଷୀଙ୍କ କଥା ମୁଁ ଆଗେ ବୁଝିବି। କ'ଣ ବାସ୍ତବ ଯେ କେବଳ ଚାଷୀଙ୍କ କଥା ଶୁଣିବେ ନା ଅନ୍ୟମାନଙ୍କ ସବୁ ବର୍ଗର ଲୋକମାନେ? ଆପଣ ମଧ୍ୟ ଜଣେ ଦଳିତ ପରିବାରର, ଏବଂ ଦଳିତଙ୍କ କଥା ଯେଉଁ ସବୁବେଳେ ଆସେ, ସମସ୍ୟା ଆସେ, ସେ ତାକୁ କିପରି ଭାବରେ ଦୂର କରିବେ ବୋଲି ଆପଣ ଭାବୁଛନ୍ତି? ମୁଁ ଜଣେ ଦଳିତ ବର୍ଗର ଲୋକ, ଯଦି ଏ ସମୟରେ ଦଳିତ ବର୍ଗ ପାଇଁ ଗୋଟେ ସରପଞ୍ଚ ପ୍ରାର୍ଥୀ ହିସାବରେ ସମୟ ଆସିଛି, ସୁଯୋଗ ଆସିଛି, ତାହା ବି ହାତ ଛଡ଼ା କରିବି ନାହିଁ। ଜାଣିଛି ଏବେ ବି ବର୍ତ୍ତମାନ ସମୟରେ ଦଳିତ ବର୍ଗର ଲୋକ ବହୁତ ପଛରେ ଅଛନ୍ତି, ସେମାନଙ୍କ ସହିତ ସାଥ ଦେବି, ସେମାନଙ୍କୁ ଭାଇ ହିସାବରେ ବା ସରପଞ୍ଚ ହିସାବରେ ସେମାନଙ୍କୁ ଯାହା ଅଧୁରା କାର୍ଯ୍ୟ ରହିଛି ତାକୁ ପୁରା କରିବି। ଆଶା ସ୍ୱପ୍ନ ବହୁତ ଅଛି, ବିକାଶ କରିବି। ବିଗତ ପଞ୍ଚାୟତ ଯିଏ ଆମର ଅଛନ୍ତି ରିନା ବିନ୍ଧାଣୀ ସରପଞ୍ଚ ମହୋଦୟା, ବହୁତ କାର୍ଯ୍ୟ କରିଛନ୍ତି, ତେଣୁ ତାଙ୍କର ଅଧୁରା କାର୍ଯ୍ୟ ତାଙ୍କ ପ୍ରରୋଚନାରେ, ତାଙ୍କ ସହଯୋଗରେ ବାକି ରହିଥିବା କାର୍ଯ୍ୟ ଆମେ ତାକୁ ପୁରା କରିବୁ। ତେଣୁ ଯାହା କାର୍ଯ୍ୟ ରହିଛି ତା ସ୍ୱପ୍ନ ସାକାର କରିବୁ, ତାଙ୍କର ମଧ୍ୟ ଅଧୁରା କାର୍ଯ୍ୟକୁ ପୁରା କରିବୁ। ନିଶ୍ଚିତ ଭାବରେ ଯେଉଁ ପ୍ରତିକ୍ରିୟା ଦେଉଥିଲେ ସରପଞ୍ଚ ହୁଅନ୍ତୁ କି ସମିତିସଭ୍ୟ ପ୍ରାର୍ଥୀ, ସେ ବିଶେଷ ଭାବରେ ଦଳିତ ଯେହେତୁ ପରିବାରରୁ ସେମାନେ ଆସିଛନ୍ତି, ବିଶେଷ ଭାବରେ ଦଳିତଙ୍କ ପାଇଁ ଅଧିକ ଗୁରୁତ୍ୱ ଦେବେ, ଏବଂ ଚାଷୀକୁ ଯେଉଁ କହୁଥିଲେ ଯେ ଚାଷୀ ପରିବାରର ସେ ଜଣେ ଚାଷୀ, ଯେହେତୁ ଚାଷୀଙ୍କୁ ଅଧିକ ଗୁରୁତ୍ୱ ଦେବେ ଏବଂ ଗରିବ ଲୋକମାନଙ୍କର ବେଦନାକୁ
ବୁଝିବେ ଏବଂ ସେମାନଙ୍କର ସେବା କରିବେ। ବାଲେଶ୍ୱର ଜିଲ୍ଲା ସ୍ୱରରୁ ଗୁଆଧର ସାହୁ, ଅର୍ଗସ ନ୍ୟୁଜ।